ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ଜାନୁଆରୀ ମାସ 6 ତାରିଖ 2025 ମସିହା ସୋମବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି କାହାର କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଯାତ୍ରାର ଏକଦମ ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ତାହେଲେ ଆସନ୍ତୁ ଯିବା ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ସ୍ୱପ୍ନ ମହଲ ଆଜି ତାର ପ୍ରଥମ ରଜନୀ ମତ୍ୱ ଚାନ୍ଦବାଲି ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ ମେଘ ସବାରିରେ ବରଷା ରାଣୀ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ପ୍ରଥମ ରଜନୀ ଶୈଳଙ୍ଗ ଆନନ୍ଦପୁର କେନ୍ଦୁଝରେ। ଆଜିର ମଞ୍ଚସ୍ଥ ନାଟକ ଧନ ତମେ ଭଲରେ ଥାଅ। ଯାତ୍ରା ରାଜନନ୍ଦିନୀ ଆଜି ତାର ଚତୁର୍ଥ ରଜନୀ ପୁଇଁତଳା ବଲାଙ୍ଗୀରରେ। ଆଜିର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ପ୍ରଥମ ରଜନୀ ପଦ୍ମପୁର ଏରସମା ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ କହିବାକୁ ଲାଜ ଶୁଣିଲେ ପାପ। ଯାତ୍ରା ପାର୍ବତୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ ନନ୍ଦପୁର କୋରାପୁଟରେ। ଆଜିର ମଞ୍ଚସ୍ଥ ନାଟକ ସୁନ୍ଦର ଲାଗୁଛି ଜଗା ମନ୍ଦିର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ପ୍ରଥମ ରଜନୀ କୁମାରବସ୍ତ ଜଟଣୀ ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ ଭଡ଼ଙ୍ଗା ଚଣ୍ଡିଖୋଲ ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ପ୍ରଥମ ରଜନୀ ମଙ୍ଗରାଜପୁର କୁଜଙ୍ଗ ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ ରାହାଡିଙ୍ଗା ଜୟପୁର ଜଗତସିଂହପୁରରେ। ଆଜିର ମଞ୍ଚସ୍ଥ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତାର ଚତୁର୍ଥ ରଜନୀ ଉଛୁପୁର ବଳଙ୍ଗା ପୁରୀରେ। ଆଜିର ମଞ୍ଚସ୍ଥ ନାଟକ ଗରିବର ଦୁଃଖ ଦେଖିଛି କିଏ। ଅପେରା ଅଶୋକ ସମ୍ରାଟ ଆଜି ତାର ଷଷ୍ଠ ରଜନୀ ବାଲିପଡ଼ା କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ ପାନ୍ଥଶାଳା। ଯାତ୍ରା ରାଜାରାଣୀ ରଙ୍ଗମଞ୍ଚ ଆଜି ତାର ଶେଷ ରଜନୀ ଶାଳିଜଙ୍ଗା କମରପଦା କନ୍ଦରପୁର କଟକରେ। ଆଜିର ମଞ୍ଚସ୍ଥ ନାଟକ ଲୁହର ହିସାବ ରଖିଛି କିଏ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ ଇଟୁଆ ଆଗରପଡ଼ା ଭଦ୍ରକରେ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରା ଯାଜ୍ଞସେନୀ ଆଜି ତାର ପ୍ରଥମ ରଜନୀ ଦୁଲାଖପାଟଣା ବୈତରଣୀ ରୋଡ଼ ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ କାହାର କ'ଣ ହଜିଛି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ଚତୁର୍ଥ ରଜନୀ ଟିକରପଡ଼ା ଦିଗପହଣ୍ଡି ଗଞ୍ଜାମରେ। ଆଜିର ମଞ୍ଚସ୍ଥ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଯାତ୍ରା ଦରବାର ଆଜି ତାର ଶେଷ ରଜନୀ ରୋକାଲ ଖଡ଼ିଆଳ ନୂଆପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ରାତିର ସପନ ସକାଳେ ଶେଷ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ଷଷ୍ଠ ରଜନୀ ଗୁଡୁଲୁଗୁମା ମାଲକାନଗିରିରେ। ଆଜିର ମଞ୍ଚସ୍ଥ ନାଟକ ଜୀବନ ଖୋଜୁଛି ଜରାନିବାସ। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତା'ର ଦ୍ୱିତୀୟ ରଜନୀ ବଡ଼ ଟେମିରି କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ ମାନୁ ନୂଆ ବୋହୂ ସାନୁ ଦିଅର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତା'ର ପଞ୍ଚମ ରଜନୀ ଭଟ୍ଟାପାଲା କଳାହାଣ୍ଡିରେ। ଆଜିର ମଞ୍ଚସ୍ଥ ନାଟକ ସବୁ ପର ଏଠି ଜଗା ନିଜର। ଯାତ୍ରା ରଙ୍ଗମହଲ ଛୁଟି ଅଛି। ଅପେରା ସୂର୍ଯ୍ୟ ମନ୍ଦିର ଛୁଟି ଅଛି। ଯାତ୍ରା ଧଉଳି ଛୁଟି ଅଛି। ଯାତ୍ରା ଇନ୍ଦ୍ରଭୁବନ ଛୁଟି ଅଛି। ଯାତ୍ରା ଗୌରୀ ଗଣନାଟ୍ୟ ଛୁଟି ଅଛି। ଯାତ୍ରା ସିଂହବାହିନୀ ଛୁଟି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ଯାତ୍ରାର ଡେଲି ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ରଖନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଏକ ନୂଆ ଭିଡ଼ିଓ ନେଇ। ରହିଲି, ଜୟ ଜଗନ୍ନାଥ।